ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ନେଦରଲ୍ୟାଣ୍ଡରେ ସପିଂ ମଲ୍କୁ ଆସିଥିଲୁ, ବଟ୍ ଦେଖିଲୁ ଏଇଠି ବହୁତ ସୁନ୍ଦର ସୁନ୍ଦର କ୍ରିସମସ୍ ପାଇଁ ଡେକୋରେସନ୍ ଆଇଟମ୍ ସବୁ ମିଳୁଛି, ତ ଭାବିଲି କି ଭିଡ଼ିଓ କରିଦେବି। ମୋତେ ବହୁତ ସୁନ୍ଦର ଲାଗିଥିଲା। ବାହାରୁ ତ ବହୁତ ସୁନ୍ଦର ଦେଖାଯାଉଥିଲା, ଭିତରେ ମଧ୍ୟ ବହୁତ ସୁନ୍ଦର ସୁନ୍ଦର ଆଇଟମ୍ସ ଅଛି। ମୁଁ ଭିତରକୁ ଯାଇକି ମଧ୍ୟ ଆଇଟମ୍ସ ଦେଖେଇବି। ଆମେ ଏସବୁ ଭିଡ଼ିଓ କରିବା ପୂର୍ବରୁ ସପକିପରଙ୍କଠୁ ପରମିସନ୍ ଆଣିକି ଭିଡ଼ିଓ କରିଥିଲୁ, କାହିଁକି ନା ୟୁରୋପରେ ପ୍ରାଇଭେସି ବହୁତ ଇମ୍ପୋର୍ଟାଣ୍ଟ। ଆମେ କେଉଁଠି ବି ଭିଡ଼ିଓ କରିପାରିବାନି କି ଭିଡ଼ିଓକୁ ପବ୍ଲିକ୍ କରିପାରିବାନି, ତ ଆମେ ପରମିସନ୍ ଆଣିକି ଭିଡ଼ିଓ କରିଥିଲୁ। ଏ ସପ୍ରେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କ୍ରିସମସ୍ ଟ୍ରି ଅଛି, ଛୋଟ ସାଇଜ୍ରୁ ବଡ଼ ସାଇଜ୍ ପର୍ଯ୍ୟନ୍ତ। କଲରଫୁଲ୍ ବବଲ୍ସ, ଲାଇଟ୍ସ, ଷ୍ଟାର୍, ଗାର୍ଲାଣ୍ଡ ସବୁ ମିଳୁଛି। ୟୁରୋପରେ କ୍ରିସମସ୍ ଟାଇମ୍ଟା ବହୁତ ସ୍ପେସିଆଲ୍ ଥାଏ। ଲୋକମାନେ ଘରକୁ ଡେକୋରେଟ୍ କରନ୍ତି, ୱିଣ୍ଡୋକୁ ମଧ୍ୟ ଡେକୋରେଟ୍ କରନ୍ତି। ଆପଣମାନେ ଦେଖିପାରୁଥିବେ, ଏଇଠି କାଚର ୱିଣ୍ଡୋ ସବୁ ଥାଏ ଘରମାନଙ୍କରେ, ତ ସେମାନେ ଲାଇଟ୍ସରେ ବହୁତ ବଢ଼ିଆ ଡେକୋରେଟ୍ କରନ୍ତି। ପୁରା ଷ୍ଟ୍ରିଟ୍ ଏଇଠି ମ୍ୟାଜିକାଲ୍ ଲାଗେ କ୍ରିସମସ୍ ଟାଇମ୍ରେ। ଏଇଟା ତ ଫାର୍ଷ୍ଟ ଟାଇମ୍ ଥିଲା ମୋ ପାଇଁ କ୍ରିସମସ୍। ଏବେ ଡିସେମ୍ବର ଷ୍ଟାର୍ଟରୁ ହିଁ ଏତେ ସୁନ୍ଦର ସେମାନେ ରାସ୍ତା, ଘର ଏବଂ ସପିଂ ମଲ୍ ସବୁ ସଜେଇଲେଣି। କ୍ରିସମସ୍ରେ ସେମାନେ ବହୁତ ସୁନ୍ଦର ସଜେଇବେ, ଗିଫ୍ଟସ୍ ମଧ୍ୟ ଡିଷ୍ଟ୍ରିବ୍ୟୁଟ୍ କରନ୍ତି। ଏବେ ଆମେ କିଛି ଆଇଟମ୍ ମଧ୍ୟ ପିକ୍ କରିଛୁ, ଯେମିତିକି ଲାଇଟ୍, ସ୍ନୋ ଅର୍ଣ୍ଣାମେଣ୍ଟସ୍, ଟେବୁଲ୍ ଡେକୋରେସନ୍ ପାଇଁ ଛୋଟ ଛୋଟ କ୍ରିସମସ୍ ଟ୍ରି ମଧ୍ୟ। ମୋତେ ସବୁ ଜିନିଷ ବହୁତ ସୁନ୍ଦର ଲାଗିଥିଲା, ବହୁତ ୟୁନିକ୍ ଥିଲା, କ୍ୟୁଟ୍ ମଧ୍ୟ ଥିଲା। ସବୁ ଛୋଟ ଛୋଟ ଜିନିଷ ହ୍ୟାଙ୍ଗିଂ ପାଇଁ ସେମାନେ ୟୁଜ୍ କରନ୍ତି କ୍ରିସମସ୍ ଟ୍ରିରେ। ଏସବୁ ଭିତରୁ ଆପଣମାନଙ୍କୁ କେଉଁଟା ବହୁତ ସୁନ୍ଦର ଲାଗିଲା ଆଉ ଭିଡ଼ିଓଟା କେମିତି ଲାଗିଲା, ଆପଣ ଜଣାଇ ପାରିବେ। ନେକ୍ସଟ ଟାଇମ୍ ମୁଁ ଅଲଗା ମାର୍କେଟ ଗଲେ ମଧ୍ୟ ମାର୍କେଟ ଯାକ କେମିତି ସଜାନ୍ତି, ତାହାର ବି ଭିଡ଼ିଓ କରିବି। Thank you, bye bye.